ଉପରେ ଜରିପାଲ ଝାଟି ମାଟି ନେଇ ତିଆରି ଘର। ଇ ଘରେ ଶୋଇବା ଆରୁ ଖାଇବା। ଗୋଟେ ବଖରା ଘରେ ପଡ଼ି ରହିଛନ୍ ଇ ବୃଦ୍ଧ ଦମ୍ପତି। ଘରର ଅବସ୍ଥା ଏନ୍ତା ଯେ ଟିକେ ବର୍ଷା ଥିନ୍ ଘର ଭିତରେ ପାନ ପଶ୍ବା। କଳାହାଣ୍ଡି ଜିଲ୍ଲା ଲୋକସରା ବ୍ଲକ କାଉଡଲା ଗାଁର ହରବିଶ୍ରା ଆରୁ ତାଙ୍କର ପତ୍ନୀ ରହୁଛନ୍ ଇ ଘରେ। ଜୀବନ ଆସିକିରି ସେ ସାଡ଼େ ପହଞ୍ଚିଥିବା ବେଳେ ଇ ବୃଦ୍ଧ ଦମ୍ପତି ପାଖେ ନିନ ପକା ଘର। ହେଥିର୍ଲାଗି ଅତି ଦୟନୀୟ ଭାବେ ଇ ଚାଲଛପର ଘରେ ଦିନ କାଟୁଛନ୍। ସରକାରୀ ସହାୟତା କହିଲେ ମିଳିଛେ ଭତ୍ତା ଆରୁ ମାସକେ 10 କେଜି ଚାଉଳ। ଘର ଗୁଟେ ଲାଗି ବହୁତ ଥର ପ୍ରଶାସନକେ ଗୁହାରି କରିଛନ୍, ହେଲେ କାହାର ବି ନଜର ନିପରି ଇ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଉପରେ। ହିସାବ ଘର ନାହିଁ, କିଛି ନାହିଁ, ସେଇ ଅସୁବିଧା ହେଇଛି ନା। ମୁଁ ବିଡ଼ିଓ କଲେ ଡାଲ ଛମୁଡ଼ା କରିଥା ଡାଙ୍ଗର ଠେଙ୍ଗର ଠେକି କରି ବୋଲି ବୋଲି କହିଲେ ସାର୍, ଡାଙ୍ଗ ଠେଙ୍ଗ ଠେକି କରୁ ଅତି ଆର ଗୋଟେ ବଦଲି ଆସିଲା ବେଳେ ଆର ଗୋଟେ କଥା କହୁଛ। ଗାଁର ପଞ୍ଚାୟତ ମେମ୍ବର ଫୋନ ବୋଲେ ଏସୁ ନେଇ ଦୁଟକେ ପଢ଼ୁକେ ଦିଆ ହେବା। ହଁ, ହେନ୍ତି କରି ହେନ୍ତି କରି 5-6 ମେମ୍ବର ଗାଁଟି ହେଲା, ସରପଞ୍ଚ ହେଲା। ମୁଁ ବର୍ଷାରେ କେନ୍ତା କରି ରହିବି? ହଜୁର ଦେଖି କରି ଯାଉଛ, ଅଧା ଘଣ୍ଟା ହେଲା ଭଳିଆ ଅଛୁ। ଡାଲ ଛମଡ଼ାତି ବୁଢ଼ା ବୁଢ଼ୀ ଅଫିସର ବେଲେ ଆସି ଆସି ଦେଖିକରି ଗଲେ ନା ଆଜ୍ଞା, ଆରେ ସବୁ ଲୋକ ଆସି ଆସି ଦେଖିଗଲେ ନା, ଘର ନାହିଁ, କୁରିଆ ନାହିଁ, କିଛି ନାହିଁ, ବୁଢ଼ା ବୁଢ଼ୀ ହେସନ୍ କେବେ ମରିଗଲେ ବି ଲେଖିଲେ। ଏବେ ଏକା ଏଖେଣି ଆସ ଘର ଘର, ନହେଲେ ବର୍ଷା ହେଲା ମରିଯିବୁ ନା। ହରବିଶ୍ରାଙ୍କର ଦୁଇ ପୁଅ ଅଛନ୍, ହେଲେ ବିହା ପରେ ସେମାନେ ବାପା ମାଆକେ ଛାଡ଼ି କରି ପଲିଛନ୍। ହେଥିର୍ ଲାଗି ବହୁତ ବରଷ ହେଲା ଗୁଲଗୁଲାଥି ଦିନ କାଟୁଛନ୍ ବୃଦ୍ଧ ଦମ୍ପତି। ଇ ନେଇକରି ଗ୍ରାମବାସୀ ମାନେ ବାରମ୍ବାର ପ୍ରଶାସନକେ କହିଛନ୍, ହେଲେ ପ୍ରଶାସନ ବି ନିଶୁନି। ଗ୍ରାମସଭାରେ ପ୍ରସ୍ତାବ ବି ପଡ଼ିଛି, ହେଲେ ଫାଇଦା କିଛି ନାହିଁ। ଆଜ୍ଞା, ଦୀର୍ଘ ଦିନ ହେଲା ଏ ହରବେଶରା ସେ ପରିସ୍ରା ରୋଗରେ ପୀଡ଼ିତ ହେଇଛି, ଆର୍ ଏବଂ ଯାହାର ମାଟି ଝୁଟି କୁଡ଼ିଆରେ ସେ ଦୀର୍ଘ 15-20 ବର୍ଷ ହେଲା ରହିଯାଇଛି। ବାରମ୍ବାର ବିଡ଼ିଓକେ ଆଉ ସରପଞ୍ଚକେ ଜଣାଇଲେ ମଧ୍ୟ ଆଜି ହେବା କାଲି ହେବା ବୋଲିକରି 2 ସରପଞ୍ଚ ଗଲେ ନା ଆଜ୍ଞା, କିଏ ତାର ନାଇଁ ଶୁଣବା। ଠିକ୍ ଅଛି, ମୁଁ ପ୍ରଶାସନକେ ଇମିଡ଼ିଏଟ୍ ଜଣାଇବି କଳାହାଣ୍ଡି। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲାହାଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।